ଟିକେ ଦେଖଉନୁ। କଣ ଦେଖିବୁ? ଚଉଠି ଦେଖିବୁ ନା? କା ଚଉଠି ଦେଖିବୁ? ମୋ ଚଉଠି? ଆଲୋ ଭାଉଜ, ଆରେ ତୁ ଖାଲି କହିଦେଲେ ହବ ନା? ଆଉ ଅଭିମନ୍ୟୁ ଭାଇ ବା ଜମା ଡାକୁନି। ସମସ୍ତେ ଆସି ଆମ ଚଉଠି ଦେଖିଏ, ପୁରା ମାଇକରେ ଆନାଉନ୍ସ କରିଦେମି ଆଉ। ଓହୋ ହୋ ହୋ, ହେଲେ ଭାଇ ଟିକେ ସମୟଟା ଟିକେ କହିଦେଇଥିଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ ବିଳମ୍ବ ନ କରି ସମୟ ଘନେଇ ଘନେଇ ଆସିଲା। ଚଉଠି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ। କାଳ ବିଳମ୍ବ ନ କରି ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହେଇଯିବ। ଇଲୋ ଭାଉଜ, ଆଉ ଅଭିମନ୍ୟୁ ଭାଇ ବା ଡାକିଲାଣି, ତୋର ଆଉ ତାର ଚଉଠି ଆମେ ଦେଖିବୁ। ହଉ ହଉ, ମୁଁ ଯାଉଛି ଗୋଟେ ଚଟ ବିଛେଇକି ଦେଖିବି ଆଉ। ଚଟ କାହିଁ ବିଛେଇବୁ? ତଳେ ଥଣ୍ଡା ଲାଗିବ, ଗାଣ୍ଡି ଜାଡିଯିବ। ଖଟ ପକେଇକି ଦେଖିବୁ। ମୋ ଗାଣ୍ଡି ଜୋରିକି ପୁରା ଥଣ୍ଡା ହେଇଗଲାଣି, ଆଉ ଦେଖେଇ ହବନି। ତୁ ଗୋଟେ କାମ କର, ମୁଁ ତୋ ଗାଣ୍ଡିଟା ସମସ୍ତଙ୍କୁ ଦେଖେଇ ଦଉଛି, ଜାଣୁ ଭାଉଜ। ଦେଖିଲ, ଦେଖ, ଏନ୍ଜୟ କର, ଟିକେ ଟିକେ କମେଣ୍ଟ ଦେଇଯିବ।